ସେଥିରେ ରୋଗ କିମ୍ବା ଜୀବଜନ୍ତୁ ଉଡ଼ି ଯାଉଥିଲେ ଦମକଳ ବାହିନୀ ଆସି ଉଦ୍ଧାର କରନ୍ତି। ଦମକଳ ଗାଡ଼ିର ରଙ୍ଗ କିପରି ପିଲାମାନେ ଜାଣିଛ? ନାଲି। ନାଲି ରଙ୍ଗର। ଦମକଳ ଗାଡ଼ି ଆସୁଛି ବୋଲି କେମିତି ଜାଣିବା? ଦମକଳ ଗାଡ଼ି ଆଗରେ ଗୋଟିଏ ବଡ଼ ଘଣ୍ଟି ଥାଏ। ସେହି ଘଣ୍ଟିଟି ଜୋରରେ ଢଂ ଢଂ କରି ବାଜିଥାଏ। ସେହି ଶବ୍ଦକୁ ଜାଣି ଆମେ ଦମକଳ ଗାଡ଼ି ଆସୁଛି ବୋଲି ଜାଣିଥାଉ। ଦମକଳ ଗାଡ଼ିରେ ଗୋଟିଏ ସିଢ଼ି ମଧ୍ୟ ଥାଏ। ସେହି ସିଢ଼ିରେ ଯେଉଁଠାରେ ବଡ଼ ବଡ଼ ପ୍ରକାରର ଦୋକାନମାନଙ୍କରେ ନିଆଁ ଲାଗିଯାଇଥାଏ, ତ ସେହି ସିଢ଼ି ସାହାଯ୍ୟରେ ସେମାନେ ଉପରକୁ ଚଢ଼ି ନିଆଁକୁ ଲିଭେଇଥାନ୍ତି। ଏବଂ ସେ ଦମକଳ ଗାଡ଼ିରେ ପାଣି ମଧ୍ୟ ଥାଏ। ସେତେବେଳେ ଆମେ ପଢ଼ିବୁ ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକିବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। କ'ଣ ଶୁଣିଲେ ପିଲାମାନେ? ଚିତ୍କାର କରିବାର। ପିଲାଙ୍କ ଭିତରୁ ଜଣେ କହିଲା, ଆରେ ଆମେ ଫେରୁଥିବା ବେଳେ ନଣ୍ଡମଉସା ଘାସ କାଟୁଥିଲେ। କିଏ ଘାସ କାଟୁଥିଲେ? ନଣ୍ଡମଉସା। ସେ ବୋଧହୁଏ କିଛି ଅସୁବିଧାରେ ପଡ଼ି ଯାଇଛନ୍ତି। ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା ସେହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା ଘରେ ନଣ୍ଡମଉସା ପଡ଼ି ପଡ଼ି ଚିତ୍କାର କରୁଛନ୍ତି। ଯେଉଁଠାରେ ନଣ୍ଡମଉସା ପଡ଼ିଯାଇ ଚିତ୍କାର କରୁଥିଲେ, ଚାନ୍ଦିନୀ ନଥିବା ଘରେ। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକିବେଳେ ଦୁଇ ଜଣ ଥାଇଯାଇ ଦୌଡ଼ି ଆଣି କୂଅ ଭିତରକୁ ପକାଇଲା। ଏ ମୋ